ନମସ୍କାର, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଗାୟତ୍ରୀ ମନ୍ତ୍ର। ମନ୍ତ୍ର ଜପରେ ରହିଛି ଆଶ୍ଚର୍ଯ୍ୟଜନକ ଲାଭ। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ର। ଶାସ୍ତ୍ରରେ ଗାୟତ୍ରୀ ମନ୍ତ୍ରକୁ ଖୁବ୍ ଶକ୍ତିଶାଳୀ ବୋଲି ବର୍ଣ୍ଣନା କରାଯାଇଛି। ଏହାକୁ ମହାମନ୍ତ୍ର ମଧ୍ୟ କୁହାଯାଏ। ଏହାର ଅର୍ଥକୁ ବୁଝି ସମ୍ପୂର୍ଣ୍ଣ ଏକାଗ୍ରତା ସହ ଏହାର ଗାନ କରିବା ଦ୍ୱାରା ସକାରାତ୍ମକ ଶକ୍ତି ମିଳିବା ସହ ଆଖପାଖର ବାତାବରଣରେ ମଧ୍ୟ ଦିବ୍ୟ ଶକ୍ତିର ଅନୁଭବ ହୋଇଥାଏ। ଶିକ୍ଷାରେ ସଫଳତା ଓ ସ୍ମରଣ ଶକ୍ତିରେ ବିଦ୍ୟାର୍ଥୀଙ୍କ ପାଇଁ ଏହା ସର୍ବଶ୍ରେଷ୍ଠ ମନ୍ତ୍ର ବୋଲି କୁହାଯାଏ। ଆସନ୍ତୁ ଗାୟତ୍ରୀ ମନ୍ତ୍ର ଜପ କରିବା। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆସନ୍ତୁ ଜାଣିବା ଗାୟତ୍ରୀ ମନ୍ତ୍ରର ଅର୍ଥ। ଭଗବାନ ସୂର୍ଯ୍ୟଙ୍କର ସ୍ତୁତିରେ ଗାୟନ କରାଯାଉଥିବା ଏହି ମନ୍ତ୍ରର ଅର୍ଥ ହେଉଛି ପ୍ରାଣସ୍ୱରୂପ, ଦୁଃଖନାଶକ, ସୁଖସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ, ପାପନାଶକ, ଦେବସ୍ୱରୂପ ପରମାତ୍ମାଙ୍କୁ ଆମେ ଅନ୍ତଃକରଣରେ ଧାରଣ କରିବା। ସେହି ପରମାତ୍ମା ଆମର ବୁଦ୍ଧିକୁ ସତ୍ୟ ମାର୍ଗରେ ପ୍ରେରିତ କରନ୍ତୁ। ଗାୟତ୍ରୀଙ୍କ ମନ୍ତ୍ରରେ 24ଟି ଅକ୍ଷର ମିଶି ଏହା ହୋଇଛି। କୁହାଯାଏ ଏହି 24 ଅକ୍ଷରରେ 24 ଅବତାର, 24 ଋଷି, 24 ଶକ୍ତି, 24 ଭକ୍ତି, 24 ସିଦ୍ଧି ଆଦି ରହିଛି। ଏହାକୁ ସଠିକ୍ ଭାବେ ଓ ଉଚିତ ନିୟମ ଅନୁଯାୟୀ ଗାନ କରିବା ଆବଶ୍ୟକ। ଏହାଦ୍ୱାରା ଜୀବନରେ ଥିବା ସମସ୍ତ ବାଧା ଦୂର ହୋଇଥାଏ। ଗାୟତ୍ରୀ ମନ୍ତ୍ର ଜପ କରିବାର ତିନୋଟି ସମୟ ସର୍ବୋତ୍ତମ ସମୟ। ପ୍ରଥମେ ସୂର୍ଯ୍ୟୋଦୟ ପୂର୍ବରୁ ଆରମ୍ଭ ହୋଇ ସୂର୍ଯ୍ୟୋଦୟ ହେବା ପର୍ଯ୍ୟନ୍ତ, ଦ୍ୱିତୀୟ ସମୟ ଖରାବେଳ ଓ ତୃତୀୟ ସମୟ ସୂର୍ଯ୍ୟାସ୍ତ ପୂର୍ବରୁ। ମାତ୍ର ସୂର୍ଯ୍ୟାସ୍ତ ପରେ କେବଳ ମନରେ ହିଁ ଜପ କରିପାରିବେ। ଗାୟତ୍ରୀ ମନ୍ତ୍ରରେ ଏହି 24 ପ୍ରକାର ଶକ୍ତି ସମାହିତ ହୋଇ ରହିଛି। ସଫଳତା, ପରାକ୍ରମ, ପାଳନ, କଲ୍ୟାଣ, ଯୋଗ, ପ୍ରେମ, ଧନ, ଭକ୍ତି, ଶକ୍ତି, ରକ୍ଷା, ବୁଦ୍ଧି, ଦମନ, ନିଷ୍ଠା, ଧାରଣ, ପ୍ରାଣ, ମର୍ଯ୍ୟାଦା, ତପ, ଶାନ୍ତି, ଉତ୍ପାଦକ, ରସ, ଆଦର୍ଶ, ସାହସ, ବିବେକ, ସେବା, ଶକ୍ତି ରହିଛି। ଗାୟତ୍ରୀ ମନ୍ତ୍ର ଜପ କରିବାର ଲାଭ। ନିୟମିତ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା କ୍ରୋଧ ଶାନ୍ତ ହୋଇଥାଏ, ଚିନ୍ତା ଦୂର ହୋଇଥାଏ, ବିଭିନ୍ନ ସମସ୍ୟାରୁ ମୁକ୍ତି ମିଳିଥାଏ। ଜାତକରେ ସୂର୍ଯ୍ୟଙ୍କ ଶକ୍ତି ଖୁବ୍ ଭଲ ରହିଥାଏ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିଥାଏ। ମାନ ସମ୍ମାନ ବୃଦ୍ଧି ହୋଇଥାଏ, ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ରୋଗରୁ ମୁକ୍ତି ମିଳିଥାଏ, ଏକାଗ୍ରତା ବୃଦ୍ଧି ହୋଇଥାଏ, ଜୀବନରେ ଥିବା ଅନେକ ସମସ୍ୟାର ସମାଧାନ ହୋଇଥାଏ। Thanks for watching.